ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ପ୍ରଭୁଚରଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ବାସ୍ତୁ ଏବଂ ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲ୍। ମୁଁ ୟୁଟ୍ୟୁବରେ ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ, ଆପଣ ଇନଷ୍ଟା ଫଲୋ କରିପାରନ୍ତି କିମ୍ବା ଫେସବୁକ୍ ଫଲୋ କରିପାରନ୍ତି। ଆଉ ସୋସିଆଲ ମିଡ଼ିଆରେ ଚାଲିଛି ବହୁତ ପ୍ରକାର କଥା। କିନ୍ତୁ ମୁଁ ଆଜି ଗୋଟେ ସଂକଳ୍ପ ନେଇଛି, ଆପଣମାନଙ୍କୁ ସାମ୍ନାରେ ପ୍ରୋବ୍ଲେମ୍ ଚର୍ଚ୍ଚା କରିବି ଏବଂ ତା'ର ସଲ୍ୟୁସନ୍ ଦେବି। ତ ପ୍ରଥମେ ଗୁରୁଙ୍କୁ ଚିନ୍ତା କରିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ ଦର୍ଶକ ବନ୍ଧୁ, ଆମେ କଥା ବୁଲେଇବାନି। ମୁଁ ଆପଣଙ୍କୁ କଥା ରାଉଣ୍ଡ ରାଉଣ୍ଡ କରିବିନି। ମୁଁ ଷ୍ଟ୍ରେଟ୍ କହିବି, ପିନ୍ ଟୁ ପିନ୍ ପଏଣ୍ଟ କହିବି। ଯାହା ଆପଣଙ୍କୁ ଠିକ୍ ଲାଗିଲା ରିସିଭ୍ କରିବେ, ଯାହା ଠିକ୍ ନ ଲାଗିଲା ମୋତେ ରିଟର୍ନ କରିଦେବେ। ମୋତେ କମେଣ୍ଟରେ କହିବେ, "ନା ସାର୍, ଏଇଟା ଠିକ୍ ଲାଗିଲାନି।" ତ ଆମେ ଆଲୋଚନା କରିବା, ତା'ର ସଲ୍ୟୁସନ୍ କାଢ଼ିବା। କାହିଁକିନା ଯେତେ ବଡ଼ ସମସ୍ୟା, ସେତେ ବଡ଼ ସମାଧାନ ତା ପଛେ ପଛେ ଆସୁଥାଏ, କିନ୍ତୁ ଆମେ ଜାଣେ ନା। ତ ଆଜି ଆମେ ଆଲୋଚନା ଚକ୍ରରେ ପ୍ରଥମେ ଗୋଟେ ଛୋଟ ରେମେଡ଼ି କହି ରଖୁଛି। ଏଇ ରେମେଡ଼ିଟା ବହୁତ କାରିଗର ରେମେଡ଼ିଟା, ଲାଲ କିତାବର ବହୁତ ସୁନ୍ଦର ଉପାୟ। ମୁଁ ପ୍ରୟୋଗ କରିଛି ନିଜେ। ତ ପ୍ରତ୍ୟେକ ଲୋକ ଚାହେଁ ତା ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ପ୍ରତ୍ୟେକ ଲୋକ ଚାହେଁ ତା ପରିବାରରେ ଲକ୍ଷ୍ମୀ ସଦାସର୍ବଦା ରହୁ। ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ତ ୟାକୁ ପଜିଟିଭ୍ କରିବା ପାଇଁ ଆମ ପାଖରେ କ'ଣ ରହିବା ଦରକାର? ଈଶ୍ୱରଙ୍କ ଆଶୀର୍ବାଦ। मनोजवं मारुततुल्य वेगं, जितेन्द्रियं बुद्धिमतां वरिष्ठं, वातात्मजं वानर यूथ मुख्यं, श्रीराम दूतं शरण प्रपद्ये। ଆଜ୍ଞା ହଁ, ମୁଁ ଆଜି ଶ୍ରୀ ହନୁମାନଜୀ ବାଲାଜୀ ମହାରାଜ ତାଙ୍କ ଉପରେ ଗୋଟେ ଟୋଟକା କହିବି, ଯାହା ପ୍ରତିକାର ବା ରିମେଡ଼ି କୁହାଯାଏ। ପ୍ରଥମ କଥା ହେଲା, ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ଯଦି ଘରେ ଖୁସି, ଘର ଭିତରେ ଫ୍ୟାମିଲି ମାନଙ୍କ ପରିବାର ଭିତରେ ଗୋଟେ ସୁନ୍ଦର ଖୁସି ଦେଖିବାକୁ ଚାହୁଁଛନ୍ତି, ଧନର ଅଭାବ ନ ଦେଖିବାକୁ ଚାହୁଁଛନ୍ତି, ଏଇ ପ୍ରତିକାରଟି କରନ୍ତୁ ପ୍ରଭୁ ହନୁମାନଜୀଙ୍କର। କ'ଣ ପ୍ରତିକାରଟି? ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଆପଣ ହନୁମାନ ସିନ୍ଦୁର କିଛି ନେଇ ମନ୍ଦିରକୁ ଯାଆନ୍ତୁ। ପ୍ରଭୁ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ। ସେଠି ନନା କିମ୍ବା ବ୍ରାହ୍ମଣ ଯିଏ ବି ଥିବେ, ତାଙ୍କୁ ସେ ସିନ୍ଦୁର ଅର୍ପଣ କରିବାକୁ ଚଢ଼ାନ୍ତୁ। लाल देह लाली लसै अरु धरि लाल लंगूर, वज्र देह दानव दलन, जय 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 कपिसूर, पवन सुत हनुमान की जय। ତ ଏଇ ଲାଲ ସିନ୍ଦୁର ଆପଣଙ୍କର ଭାଗ୍ୟ ଚମକେଇବ, ପରିବାରରେ ଖୁସି ମଧ୍ୟ ଆଣିବ। ଏଇ ଲାଲ ସିନ୍ଦୁର ଆପଣଙ୍କ ଉପରେ ହନୁମାନଙ୍କର କୃପା ଦୃଷ୍ଟି ପ୍ରଦାନ କରିବ। ଏଇ ଲାଲ ସିନ୍ଦୁର ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଅର୍ପଣ କରନ୍ତି, ଆପଣଙ୍କର ନ ହେଉଥିବା କାମ ମଧ୍ୟ ହେବାରେ ଲାଗିବ। ଏହି ଲାଲ ସିନ୍ଦୁର ଆପଣଙ୍କର ସବୁ ମନୋକାମନାକୁ ସିଦ୍ଧି କରିବ। ଏହି ଲାଲ ସିନ୍ଦୁର ଆପଣଙ୍କ ଜୀବନରେ ପ୍ରଗତି ଆଣିବ। ଏହି 10 ଟଙ୍କାର ଲାଲ ସିନ୍ଦୁର ଆପଣ ହନୁମାନଜୀଙ୍କୁ ଅର୍ପଣ କରିବାରେ ଲାଗନ୍ତୁ ପ୍ରତ୍ୟେକ ମଙ୍ଗଳବାର। ଆପଣଙ୍କ ଜୀବନରେ ମଙ୍ଗଳମୟ ପରିସ୍ଥିତି ସୃଷ୍ଟି ହେବ। ଆଜ୍ଞା ହଁ, आंजनेयाय चिरंजीवी रूपम, ଅଞ୍ଜନୀ ପୁତ୍ର ଚିରଞ୍ଜୀବୀ ସ୍ୱରୂପ। ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ପ୍ରଭୁ ଶ୍ରୀ ହନୁମାନଜୀ ଅମର ଏବଂ ଅଜର। ତ ଏଇ ଯେଉଁ ଉପାୟଟି ଆପଣଙ୍କୁ କହିବି, ଏ ଉପାୟ ଆପଣ ଲେଖିକି ରଖନ୍ତୁ, କରନ୍ତୁ ଗୋଟେ ମଙ୍ଗଳବାର, ତାପରେ ମୋତେ କଲ୍ କରିବେ କ'ଣ ପରିବର୍ତ୍ତନ ଆସିଲା। ଆଜ୍ଞା, ଆମେ ଜ୍ୟୋତିଷ ବାସ୍ତୁ ଉପରେ ଗବେଷଣା କରିବା, ତାପରେ ତାର ପରି ଯଦି ବି କିଛି ଭୁଲ ରହୁଛି, ତାହେଲେ ଆପଣ ମୋତେ ଜଣାନ୍ତୁ। ମୁଁ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିବି। ଆପଣଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚିବା ପାଇଁ ମୋର ସଂକଳ୍ପ। ତ ଏଇ ଉପାୟଟିକୁ ଆପଣ କରନ୍ତୁ। କ'ଣ ଉପାୟଟି? ଯଦି ଆପଣ ଋଣରେ ଗ୍ରସିତ ହୋଇଛନ୍ତି, ମଙ୍ଗଲ ମଙ୍ଗଲମୟ ଭଗବାନ ଶ୍ରୀ ହନୁମାନଜୀ, ଏ ଗୋଟିଏ ଟୋଟକା। ଯଦି ଆପଣଙ୍କ ଶରୀରରେ ରୋଗ କମ୍ପଲସରି ଲାଗିକି ରହୁଛି, ପୀଡ଼ା, ରୋଗ ପୀଡ଼ା, ଗ୍ରହମାନଙ୍କର ଦଶା, ଗୋଟେ ଉପାୟ ଏଇ ଯେଉଁ ଉପାୟଟି କହିବି। ଆର୍ଥିକ ତଙ୍ଗି, ଏଇ ଉପାୟ କରନ୍ତୁ। ମୁଁ ଆପଣଙ୍କୁ କହୁଛି ଆପଣ କ'ଣ କରିବେ। ମ୍ୟାଜିକ୍, ଆପଣ ଜୀବନରେ ମ୍ୟାଜିକ୍ ଦେଖିବେ ଯଦି, ତାହେଲେ ପଇସା ନାହିଁ, ଠିକ୍ ଅଛି। पंडित जी मेरे पास पैसा नहीं है, ଅର୍ଥାତ୍ ମୋ ପାଖରେ ଏତେ ଟଙ୍କା ନାହିଁ ମୁଁ ଜେମ୍ସ ପିନ୍ଧିପାରିବି, ନୀଲମ, ମୁଁ ଏଇଟା ନୀଲମ ୟୁଜ୍ କରୁଛି। ପ୍ରଭୁଜୀ ମୋ ପାଖରେ ପଇସା ନାହିଁ ମୁଁ ଜେମ୍ସ ପିନ୍ଧିପାରିବି, ତ ଭାଇ ଫ୍ରିରେ କରିପକା, ଫ୍ରିରେ କରିପକା। ମୁଁ ତତେ କହୁଛି ମୋର ତଜୁର୍ବା, ମୋ ଅନୁଭବ, ମୋ ଅନୁଭୂତିରୁ। ଆଉ ମୁଁ ତତେ କହୁଛି ପ୍ରଥମ ମଙ୍ଗଳବାର କର, ତୁ ସେକେଣ୍ଡ ମଙ୍ଗଳବାରକୁ ରେଜଲ୍ଟ ପାଇଥିବୁ। ଉଦ୍ଦେଶ୍ୟ ମଜବୁତ ରହିବା ଦରକାର, ଆଉ ତୁମର ଭକ୍ତି ହନୁମାନଜୀଙ୍କର ଶକ୍ତି। ଆସନ୍ତୁ ଏଇ ଚମତ୍କାରୀ ଟୋଟକା ଉପରେ ଆଲୋଚନା କରିବା। ମଙ୍ଗଳବାର ଦିନ ଆପଣ କିଛି ସିନ୍ଦୁର ମାର୍କେଟରୁ କିଣିକି ନେଲେ, ଶ୍ରଦ୍ଧାର ସହ ଶ୍ରୀ ଭଗବାନ ହନୁମାନଜୀଙ୍କୁ ଚଢ଼େଇଲେ, ଅର୍ପଣ କରିସାରିଲେ ଆପଣ ନନା କିମ୍ବା ବ୍ରାହ୍ମଣଙ୍କୁ ହନୁମାନଜୀଙ୍କର ବାମ ପାଦର ସିନ୍ଦୁର ମାଗିବେ। ଏଇଟା ପଏଣ୍ଟ, ଏଇଟା ହେଉଛି ପଏଣ୍ଟ। ବାମ ପାଦ, ଯଦି ଉଡ଼ିକି ଅଛନ୍ତି, ଯଦି ଠିଆ ହେଇଛନ୍ତି, ଯଦି ବସିଛନ୍ତି, ତାହେଲେ ବାମ ପଦର ସିନ୍ଦୁର ଟିକେ ଆଣିବେ। ସେ ସିନ୍ଦୁରଟିକୁ ଆଣିକି କ'ଣ କରିବେ? ପ୍ରତ୍ୟେକ ଦିନ କପାଳରେ ଟୀକା କରିବେ। ପ୍ରଥମ କଥା, ମଙ୍ଗଳ ହେବା ଆରମ୍ଭ ହେଇଯିବ ଜୀବନରେ। ଆପଣଙ୍କର ସବୁ ସ୍ଥିତିରେ ମଙ୍ଗଳ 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 ହିଁ ହେବ। ଦ୍ୱିତୀୟ କଥା, ଘରର ଦି ସାଇଡ୍ ୱାଲ୍ ଏବଂ ଉପର ୱାଲ୍ରେ, ଉପର ପଟେ ଦି ସାଇଡ଼୍ରେ ଓମ ନହେଲେ ଶ୍ରୀରାମ ଲେଖିଦିଅନ୍ତୁ। ଓମ୍ ଓମ୍ କରନ୍ତୁ, ନହେଲେ ଶୁଭ ଲାଭ ଓମ୍ ଲେଖିଦିଅନ୍ତୁ ଉପରେ। ଘରେ ବରକତ ହେବାରେ ଲାଗିବ, ଲକ୍ଷ୍ମୀ ଆଗମନ ହେବେ, କୃପା ଲାଗିବ ପ୍ରଭୁ ହନୁମାନଙ୍କର। କୌଣସି ଯଦି ଦୁଷ୍ଟ ଶକ୍ତି ପ୍ରଭାବ ଅଛି କଟିବ। ଧୀରେ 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 ଆପଣ କ'ଣ କରିବେ, ଆପଣଙ୍କ ପରିବାର ଭିତରେ ଖୁସି ଆସିବାରେ ଲାଗିବ। ଏଇଟା ଆପଣଙ୍କର ଯଦି କାମ, ଆପଣ ଘରେ ଆପଣଙ୍କର ବାସ୍ତୁକୁ ବି ମଧ୍ୟ ନ୍ୟୁଟ୍ରାଲ କରିବାର କାପାସିଟି ହନୁମାନଙ୍କ ସିନ୍ଦୁରରେ ଅଛି ଆଜ୍ଞା। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମନ୍ତ ବଲବୀରା। ଏଇଟା ପୁରା ହନୁମାନଜୀଙ୍କ ଉପରେ ଆଜି ମୁଁ ଟପିକଟି ଆଲୋଚନା କଲି। ବହୁତ କାରିଗରୀ ଉପାୟ, ବହୁତ ପଜିଟିଭ ଉପାୟ। ଏ ଉପାୟଟି କରନ୍ତୁ ଆପଣ। ଓମ ଶୁଭ ଲାଭ ଲେଖନ୍ତୁ, ଭଲ ରେଜଲ୍ଟ ଆସିବ। ଓମଟେ ଉପରେ କରିବେ। ଆଉ ଗୋଟିଏ ବନ୍ଧୁ, ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଉପରେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି। ଏଇଟା ପଏଣ୍ଟ, ଇଏ ପଏଣ୍ଟଟି କ'ଣ ମନେ ରଖନ୍ତୁ ନା, ଯଦି ଆପଣ ଘର ଦୁଆର ମୁହଁରେ କୌଣସି ଦେବୀ ଦେବତାର ପ୍ରତିମା ଲଗେଇଛନ୍ତି, ଦୟା କରିକି ସେଇଟା କାଢ଼ନ୍ତୁ। ଆପଣଙ୍କର ଦ୍ୱାର ମୁହଁରେ ସେମାନେ ଦ୍ୱାର ରଖି ନୁହନ୍ତି। ଘରେ ଆପଣ ଏସି, କୁଲର, ଫ୍ୟାନ୍, ଭିନ୍ନ ଭିନ୍ନ ପ୍ରକାର ବ୍ୟବସ୍ଥାରେ ଶୋଇବେ। ମୋ ପ୍ରଭୁ, ମୋ ଠାକୁରାଣୀ ଲକ୍ଷ୍ମୀ, ଜଗନ୍ନାଥ, ଗଣେଶ, ଇଏ ସବୁ ଯେଉଁ ଦୁଆରେ ଟଙ୍ଗେଇଛନ୍ତି ନା, ଆପଣ ନିଜେ ଚିନ୍ତା କରନ୍ତୁ ଆପଣ ଧର୍ମଟାକୁ କ'ଣ କଲେ। ଅଚଳାଚଳ ସମ୍ପତ୍ତିର ମାଲିକ ନୀଳାଚଳ ଜଗନ୍ନାଥଙ୍କର ବେଳେବେଳେ ଥାଏ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ହନୁମାନଙ୍କର ପ୍ରତିମୂର୍ତ୍ତି ସବୁ ଏଣ୍ଟ୍ରାନ୍ସରେ। ମୁଁ ବାସ୍ତୁ ଭିଜିଟ୍ରେ ଯାଇଛି, ସବୁ ଲୋକଙ୍କୁ ମନା କରିଛି ଆପଣ ଲଗେଇବେ। ତ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଯେଉଁ ଉପାୟଟି କହିଲି କେମିତି ଲାଗିଲା? ଆପଣମାନେ କରନ୍ତୁ। ଯଦି ସମସ୍ୟା, 9668558202ରେ କଲ୍ କରନ୍ତୁ। Office Cuttack Puri main road, Gangua bridge. Call କରିକି ଆସିବେ। ସମସ୍ୟା ଆପଣଙ୍କର, ସମାଧାନ ମୋର। ଆପଣଙ୍କର ଯେତେ ବଡ଼ ସମସ୍ୟା ହେଉନା କାହିଁକି, ମୁଁ ଆପଣଙ୍କୁ ସମାଧାନ ଦେବି। ଆସନ୍ତୁ, ଗୋଟେ ଥର ଅଫିସ୍ ଭିଜିଟ୍ କରନ୍ତୁ। ନର୍ମାଲ୍ ଫି 500 ଟଙ୍କାରୁ 1000 ଟଙ୍କା ଭିତରେ ମୁଁ ଫିସ୍ ରଖିଛି। ଯାହା ଶ୍ରଦ୍ଧାରେ ଦେବେ, କିନ୍ତୁ 500 ଟଙ୍କା ଉପରକୁ। ତ ଆଜି ପାଇଁ ଏତିକି। ଆପଣଙ୍କର ସେବକ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।